ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ମିତ୍ରପୁର ଅଞ୍ଚଳରେ ପୁଲିସ ଏବଂ ରାଜସ୍ୱ ବିଭାଗକୁ ପଥର ମାଫିଆଙ୍କ ଆକ୍ରମଣ। କିଛିଦିନ ଧରି ସ୍ୱର୍ଣ୍ଣଚୂଡ଼ା ପାହାଡ଼ ପାଦଦେଶରେ ଚୋରା ପଥର କାରବାର ବଢ଼ି ଚାଲିଥିବା ଖବର ମିଳିଥିଲା। ଏପରିକି ଉପଜିଲ୍ଲାପାଳ ଚଢ଼ାଉ କରି ଚୋରା ପଥର ଗାଡ଼ି ଅଟକ ରଖିଛନ୍ତି। ତେବେ ଆଜି ରାଜସ୍ୱ ବିଭାଗ ତରଫରୁ ପୁଲିସ ସହାୟତାରେ ମିତ୍ରପୁର ନିକଟସ୍ଥ ଚଣ୍ଡିପୁର ଅଞ୍ଚଳରେ ଚୋରା ପଥର ଗାଡ଼ି ବାଲି ଗାଡ଼ି ଜବତ କରାଯାଇଥିଲା। ଏହି ସମୟରେ 50ରୁ ଅଧିକ ପଥର ମାଫିଆ ଆସି ପୁଲିସ ଓ ରାଜସ୍ୱ ଅଧିକାରୀଙ୍କୁ ଆକ୍ରମଣ କରି ମାଡ଼ ମାରି ଗାଡ଼ି ଛଡ଼ାଇ ନେଇଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ନୀଳଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।